ସକାଳୁ ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ଗୋଟେ ଅନନ୍ୟ ନମ୍ବର ଗୋଟେ କଲ୍ ଆସିଲା। ମାନେ କିଏ ମୋତେ କଲ୍ କଲା, କାହାର କାମ ପଡ଼ିଲା? ସାର୍ ନମସ୍କାର, ମୁଁ ଟାଟା କ୍ୟାପିଟାଲରୁ କହୁଥିଲି। ଆପଣ ଓଲା ଗାଡ଼ି ଗୋଟେ ନେଇଥିଲେ, ଆପଣ ସୁଝି ଦେଇଛନ୍ତି, ଆଉ 1,00,000 ଟଙ୍କା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ମୁଁ ପୁରା ଖୁସି ହେଇଗଲି। ମୁଁ ଆରେ ବା, ଆଉ 1,00,000 ଟଙ୍କା ମିଳିବ, ଗୋଟେ iPhone 16 Max Pro କିଣିବି। ଆଉ ଏଇ ମୋବାଇଲ କେତେ କରିବି, ଭାଇରାଲ ହେଉନି କି ଭଲ କଣ୍ଡିସନରେ ବି ନାହିଁ ମୋବାଇଲ। ଆଉ ନୂଆ କରିବି, ନୂଆ ରିଲ୍ କରିବି, ଭାଇରାଲ ହେବି, ଖୁସି ହେଇଗଲି। ଆଉ ତାପରେ ସାର୍ କେତେ ଟଙ୍କା ସବୁ ମିଶେଇ ମାସେଇ ପଡ଼ୁଛି? 28% ପଡ଼ୁଛି। ମୁଁ 28%, ତାଠୁ ତ ଭଲ ମୋ ବୋଉ ଗ୍ରୁପରେ କ'ଣ ଗାଁରେ କରିଥିଲା, ଗ୍ରୁପରେ ଟଙ୍କାଟେ ନା 2 ଟଙ୍କାରେ ଦେଇ ଦେଉଛନ୍ତି। ଆଉ ତମେ କ'ଣ, ହଁ ଛାଡ଼ 5 ଟଙ୍କା ନବ ଦିଅ। ସାର୍ ଆମ ମୁଣ୍ଡ କାହିଁ ସକାଳୁ ସକାଳୁ ଖାଉଛନ୍ତି କହିଲେ? ବୋଲେ ହଇ ହୋ, ଆମେ ମୁଣ୍ଡ ଖାଉଛୁ ତମର? ଶୁଣ, ମୋ ନିଦ ଭାଙ୍ଗିକି ସକାଳୁ ଫୋନ୍ କରି ମୋ ନିଦ ଭାଙ୍ଗିକି ମୋତେ କହୁଛ ଲୋନ୍ ନେବା ପାଇଁ ନା କ'ଣ? ମୁଁ ଏ ଲୋନ୍ ବାଲାଠୁ ଦୂରେଇକି ରୁହରେ, ହେ ପ୍ରଭୁ।